ଋତୁଚକ୍ରର କ୍ରମାନୁଯାୟୀ ବସନ୍ତ ଋତୁର ପ୍ରସ୍ଥାନ ସହିତ ଆଗମନ ହୋଇଥାଏ ଗ୍ରୀଷ୍ମ ଋତୁର। ଆଉ ଏହାର ପ୍ରଥମ ଦିନ ମାନେ ଆଜି ଅପ୍ରିଲ 14 ତାରିଖକୁ ଆମେ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ବୋଲି କହିଥାଉ। ଏହି ଦିନଟି ମଧ୍ୟ ମହାବିଷୁବ ସଂକ୍ରାନ୍ତି ତଥା ମେଷ ସଂକ୍ରାନ୍ତି ହିସାବରେ ମଧ୍ୟ ଜଣାଯାଇଥାଏ, କାରଣ ଆଜିର ଦିନଠାରୁ ଦୀର୍ଘ 1 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ମେଷ ରାଶିରେ ଅବସ୍ଥାନ କରିଥାନ୍ତି। ଆଜି ଦିନରେ ନୂତନ ଓଡ଼ିଆ ପଞ୍ଜିକାର ବ୍ୟବହାର ଆରମ୍ଭ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଆମେ ଓଡ଼ିଆ ଆଉ ଚାଷୀ ହିସାବରେ ଆଜିଠାରୁ ଆମ ଚାଷ ଋତୁର ଆରମ୍ଭ ହୋଇଥାଏ। ତେଣୁ ଆମେ ଆଜି ମାଟି, ପାଣି, ଜୀବଜନ୍ତୁ, ବୃକ୍ଷଲତା ତଥା ପ୍ରକୃତିକୁ ଆଦର ସହକାରେ ପୂଜା କରି ଚାଷବାସ କାର୍ଯ୍ୟ ଆରମ୍ଭ କରିଥାଉ। ବନ୍ଧୁଗଣ, ବର୍ଷାରମ୍ଭ ହୋଇଥିବାରୁ କୌଣସି ଓଡ଼ିଆ ଘରେ ଆଜି ଶୁଙ୍ଖୁଡ଼ି ପଡ଼ିନଥାଏ, ବରଂ ସକାଳ ବଡ଼ି ଭୋରରୁ ଦେବାଦେବୀଙ୍କ ମନ୍ଦିରମାନଙ୍କରେ ନାନା ରକମର ସୁବାସିତ ପୁଷ୍ପ, ଫଳ ପ୍ରଦାନ ସହିତ ଯାଗଯଜ୍ଞର ଆୟୋଜନ ହୋଇଥାଏ। ଓଡ଼ିଶାର ଗାଁମାନଙ୍କରେ ଆଜି ଚହଳ ପଡ଼ିଥାଏ। ଘରେ ଘରେ କୁଣିଆଙ୍କ ଗହଳି ସହିତ ପିଠା, ମିଠା ଏବଂ ପଣାର ଆସର ଜମିଥାଏ। ପଡ଼ୋଶୀ ଏବଂ ବନ୍ଧୁବାନ୍ଧବରେ ପଣା ମଧ୍ୟ ବଣ୍ଟା ଯାଇଥାଏ। ଏହି ଦିନରେ ଜଳବାୟୁର ପରିବର୍ତ୍ତନ ଆସିଥାଏ। ସୂର୍ଯ୍ୟ ମଧ୍ୟଭାଗକୁ ଚଳନ କରିଥାନ୍ତି, ଫଳସ୍ୱରୂପ ସୂର୍ଯ୍ୟ କିରଣ ବୃଦ୍ଧି ପାଇବା ସହିତ ଆମର ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ, ଯେଉଁଥିପାଇଁ କି ଆମେ ଏହି ଖରାଦିନ ସାରା ପଖାଳ ଭାତ ସାଙ୍ଗକୁ ଶାଗ ଭଜା, ବିରି ବଡ଼ି ଆଉ ଦହି ଭଳି ଗରିଷ୍ଠ ଖାଦ୍ୟର ମଜା ଉଠାଇଥାଉ। ଖରା ବୃଦ୍ଧି ସାଙ୍ଗକୁ ଆମ ଦେହର ତାପ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଏହି ତାପ ଶକ୍ତିକୁ ସମାବସ୍ଥାକୁ ଆଣିବା ପାଇଁ ପ୍ରକୃତି ଆମକୁ ପଣା ସେବନ କରିବା ପାଇଁ ଅନେକ ଦ୍ରବ୍ୟ ସୁଲଭରେ ଯୋଗାଇ ଦେଇଛି, ଯେମିତିକି ବେଲ, ଦହି, ନଡ଼ିଆ, ଗୁଡ଼, କଦଳୀ, ଆଖୁ ରସ, ଛେନା ଆଉ କେତେ ରକମର ଫଳମାନ, ଯାହାକି ଆଜିର ନାମମାତ୍ର ରଙ୍ଗଯୁକ୍ତ ଥଣ୍ଡା ପାନୀୟ ଠାରୁ ବେଶ୍ ହିତକାରୀ। ତେଣୁ ଆଜିର ଏହି ଦିନଟିକୁ ମଧ୍ୟ ଆମେ ପଣା ସଂକ୍ରାନ୍ତି ବୋଲି କହିଥାଉ। ତେଣୁ ଏହି ପଣା ସଂକ୍ରାନ୍ତି ପରଠାରୁ ପଥିକମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ରାସ୍ତା କଡ଼ରେ ଜଳଛତ୍ରମାନ ଖୋଲା ଯାଇଥାଏ। କେବଳ ମଣିଷ କାହିଁକି ବନ୍ଧୁଗଣ, ଏହି ଦିନ ଆମକୁ ବୃକ୍ଷ ଏବଂ ଜୀବକୁ ଜଳଦାନ କରିବାକୁ ମଧ୍ୟ ଶିଖାଇଥାଏ। ଆମ ପରମ୍ପରା ହିସାବରେ ଏହି ଦିନରେ ଏକ ମାଟି ଘଡ଼ିରେ ପାଣି ପୂର୍ଣ୍ଣ କରି ତାକୁ ରନ୍ଧ୍ର କରାଯାଇଥାଏ। ଏହାକୁ ଏକ ଛାମୁଣ୍ଡିଆ ତଳେ ମା ବୃନ୍ଦାବତୀଙ୍କ ମଥାରେ ଟଙ୍ଗାଇ ଦିଆଯାଇଥାଏ, ଯଦ୍ୱାରା ଘଡ଼ିରୁ ପ୍ରଭାବିତ ଜଳର ପ୍ରତ୍ୟେକ ବିନ୍ଦୁ ବୃକ୍ଷକୁ ଶୀତଳତା ପ୍ରଦାନ କରିବା ସହିତ ଗ୍ରୀଷ୍ମ ତାପରୁ ରକ୍ଷା କରିଥାଏ। ଏହା କେବଳ ମା ବୃନ୍ଦାବତୀଙ୍କ ପାଇଁ ନୁହେଁ, ଏହା ଆମକୁ ପ୍ରତ୍ୟେକ ବୃକ୍ଷରେ ଜଳଦାନ କରିବାର ଶିକ୍ଷା ଦେଇଥାଏ। ତେଣୁ ଏହି ସଂକ୍ରାନ୍ତି ପରଠାରୁ ବୃକ୍ଷ ଏବଂ ଜୀବଜଗତକୁ ଜଳଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି ମଧ୍ୟ ହୋଇଥାଏ। ଏହି ସଂକ୍ରାନ୍ତି ପରଠାରୁ ବାୟୁର ଗତି ମଧ୍ୟ ପ୍ରଖର ହୋଇଥାଏ। ଉଭୟ ଅଗ୍ନି ଏବଂ ବାୟୁର ପ୍ରକୋପରୁ ରକ୍ଷା ପାଇବା ପାଇଁ ଏହି ସମୟରେ ଆମେ ବାୟୁପୁତ୍ର ପ୍ରଭୁ ଶ୍ରୀ ହନୁମାନଙ୍କୁ ମଧ୍ୟ ଆରାଧନା କରିଥାଉ। ତେଣୁ ଆଜିର ଏହି ଦିନଟିକୁ ମଧ୍ୟ ଆମେ ହନୁମାନ ଜୟନ୍ତୀ ଭାବରେ ପାଳନ କରୁଛୁ। ଖାଲି ସେତିକି ନୁହେଁ, ଆଜିର ଏହି ଦିନରେ ଝାମୁ ବ୍ରତର ମଧ୍ୟ ଉଦଯାପନ କରାଯାଇଥାଏ। ଯେଉଁମାନେ ଏହି ବ୍ରତ କରିଥାନ୍ତି ତାଙ୍କୁ ଦଣ୍ଡୁଆ ବା ପାଟୁଆ ବୋଲି କୁହାଯାଇଥାଏ। ସେମାନେ ପାଣି ତୋଳା ଠାରୁ ଆରମ୍ଭ କରି ଆଜିର ଦିନ ଯାଏ ଅନେକ ନୀତି ନିୟମ ଭିତରେ କାଷ୍ଠାରେ ରହିଥାନ୍ତି। ଆଜିର ଦିନରେ ମା ମଙ୍ଗଳା, ମା ହିଙ୍ଗୁଳା, କାଳିକା ଏବଂ ଚଣ୍ଡୀ ଆଦି ମାଙ୍କର ବିଭିନ୍ନ ରୂପକୁ ଆରାଧନା କରି ଝାମୁ ନିଆଁରେ କୁଣ୍ଡରେ ଚାଲି ବ୍ରତ ଉଦଯାପନ କରିଥାନ୍ତି। ଓଡ଼ିଶାରେ ଆମେ ହିନ୍ଦୁମାନେ ଏହାକୁ ଝାମୁ ଯାତ୍ରା ରୂପରେ ପାଳନ କରିଥାଉ। ଗଞ୍ଜାମ ଜିଲ୍ଲାରେ ଓଡ଼ିଶା ପ୍ରସିଦ୍ଧ ଝାମୁଯାତ୍ରା ଆଜି ମହା ଆଡ଼ମ୍ବରରେ ପାଳିତ ହେଉଛି। ଜଣେ ଓଡ଼ିଆ ହିନ୍ଦୁ ହିସାବରେ ଆମେ ଆଜି ଦିନଟିରୁ ମହତ୍ତ୍ୱକୁ ନିଶ୍ଚିନ୍ତ ରୂପେ ବୁଝିପାରୁଥିବା। ତେଣୁ ଆଜିର ଦିନରେ ମାଦକ ଦ୍ରବ୍ୟ ଠାରୁ ଦୂରରେ ରହି ଆମେ ପାରମ୍ପରିକ ପଣା ସେବନ କରି ଆମ ସଂସ୍କୃତି ଏବଂ ଆମ ପର୍ବକୁ ଉପଭୋଗ କରିବା ପାଇଁ ଅନୁରୋଧ। ତେବେ ବନ୍ଧୁଗଣ, ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆପଣଙ୍କ ପଣା ସଂକ୍ରାନ୍ତି ପିଠା, ମିଠା ଏବଂ ପଣା ସହ ମହା ଆନନ୍ଦରେ କଟୁ, ଏତିକି ପ୍ରଭୁଙ୍କ ନିକଟରେ ଆମର କାମନା। ପୁଣି ଥରେ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।